ପ୍ଲିଜ୍ ତୁମେ ମୋ ଠାରୁ ଦୂରେଇ ଯାଅ ସବୁଦିନ ପାଇଁ। ତୁମେ ଦୂରେଇ ଯାଇ ପୁଣି ପାଖକୁ ଆସୁଛ, ପାଖରେ ଥାଇ ପୁଣି ଦୂରେଇ ଯାଉଛ। କଥା ବି କିସ୍ତିରେ ହେଉଛି ତୁମ ସହିତ। ଫ୍ରେଣ୍ଡସିପ୍ ତ ଏମିତି ହୁଏନି। ତାହେଲେ ତୁମେ ମୋତେ ଫ୍ରେଣ୍ଡ ବୋଲି କହୁଛ କେମିତି? ତୁମକୁ ପାଖରେ ରହିବାକୁ ଅଛି ତ ରୁହ, ଦୂରେଇ ଯିବାର ଅଛି ତ ଠିକ୍ ସେ ଦୂରେଇ ଯାଅ। ଏଇ ଯିବା ଆସିବାର ଖେଳ ଆଉ ମୁଁ ସହିପାରୁନି। କେବେ ପଛରେ, କେବେ ଆଗରେ, କେବେ ଡାହାଣରେ, କେବେ ବାମରେ। କ'ଣ ଏସବୁ? ଚାଲିବାରେ ଅଛି ତ ମୋ ସହିତ ଚାଲ ନା। କଥା ତ ତୁମେ ଅନ୍ୟ କାହା ସହିତ ହେଉଛ। ମୁଁ ତ ଯେବେ ସମୟ ପଡ଼େ କି କାମ ଆସେ ସେତେବେଳେ ମନେ ପଡ଼ିଯାଏ। ତୁମକୁ ପ୍ରଥମରୁ ମୋ ସହିତ ଏଇଭଳି କଥା ହେବାର ଥିଲା। କାହିଁକି ନା ମୋର ଗୋଟେ ଆଦତ ବହୁତ ଖରାପ। ମୁଁ କାହାକୁ ବି ବହୁତ ଶୀଘ୍ର ନିଜର ଭାବିନିଏ। ଯେତେବେଳେ ତୁମଠାରୁ ଅଲଗା ରହିବାର ଅଭ୍ୟାସ ଲାଗିଯାଏ ନା, ତୁମେ ପୁଣି ପାଖକୁ ଫେରି ଆସ। ପୁଣି ତୁମକୁ ଦେଖିବାକୁ ମନ ହୁଏ, ତୁମ ସହିତ କଥା ହେବାକୁ ମନ ହୁଏ। ଆଉ ମୁଁ ଯେତେବେଳେ ତୁମକୁ କିଛି କହିବାକୁ ଯାଉଥାଏ, ତୁମେ ପୁଣି ଦୂରକୁ ଚାଲି ଯାଇଥାଅ। କ'ଣ ଏସବୁ? ତୁମେ କ'ଣ ଚାହୁଁଛ ମୋ ଠାରୁ? ତୁମ ସହିତ ଦେଖା ହେବା ପରେ ମୁଁ ଯେମିତି ହେଇଯାଇଛି, ମୁଁ ଏଭଳି ନଥିଲି କେବେ ଆଗରୁ। କେବେ ସମ୍ପର୍କ ଏକତରଫା ଲାଗିଥାଏ, କେବେ ତୁମ ତରଫରୁ ଜରୁରୀ ବି ଲାଗିଥାଏ। କେବେ ତୁମେ ମୋ ସହିତ ଗୋଟେ ସପ୍ତାହ ବି କଥା ହୁଅନି, ପୁଣି କେବେ କୁହ ମୋ ବିନା ତୁମକୁ କିଛି ଭଲ ଲାଗେନି। ମୁଁ ପାଗଳ ହେଇଯିବି ଯଦି ତୁମ କଥା ଆଉ ଶୁଣିବି। ପ୍ଲିଜ୍ ମୋ ଠାରୁ ଦୂରେଇ ଯାଅ, ଦୂରେଇ ଯାଅ ମୋ ଠାରୁ। ପ୍ଲିଜ୍ ଦୂରେଇ ଯାଅ।